ଘଟଣାର ମୁଖ୍ୟ ଅଭିଯୁକ୍ତଙ୍କ ଅବସ୍ଥା ଏବେ ସଙ୍ଗୀନ। ବଡ ଭାଇର ପୂରା ପରିବାରକୁ ନିଶ୍ଚିନ୍ନ କରିବା ପରେ ଥାନାରେ ଯାଇ ଆତ୍ମସମର୍ପଣ କରିଥିଲା ସାନ ଭାଇ। ସାଉ କହୁଛି, ମୋର ପାରିବାରିକ କଳହ ସକାଶେ ମୋ ଭାଇ ଆଉ ମୋ ଭିତରେ ତିକ୍ତତା ଲାଗି ରହୁଥିଲା, ଆଉ ତେଣୁ ସେମାନେ ମୋତେ ବହୁତ ହଇରାଣ ହରକତ କରୁଥିଲେ। ତେଣୁ ସେମାନେ କାଲି ରାତିରେ ମୋତେ ସମସ୍ତେ ମିଶିକି, ଭାଇ ଭାଉଜ ତା ପିଲାମାନେ ତିନି ଜଣ ମିଶିକି ମୋତେ ମାରିଲେ। ତେଣୁ ମୁଁ ମୋ ମାନସିକ ସ୍ଥିତି ହରାଇ ବସିଲି। ମୁଁ ବି ରାଗିକି ସେମାନଙ୍କୁ ଜୀବନରୁ ମାରିଦେଇଛି। ତେଣୁ ବର୍ତ୍ତମାନ ମୁଁ ଯାଉଛି ବାଲିଚନ୍ଦ୍ରପୁର ଥାନାରେ ସରେଣ୍ଡର କରିବାକୁ, କାହିଁକିନା ମୋର ମହାଗାଉ ଯିବା ପାଇଁ କୌଣସି ସାଧନ ନାହିଁ ଏତେ ବାଟ। ଏତିକି କହି ରହୁଛି, ଆଇନ ଯାହା ଦଣ୍ଡ ଦେବ ମୁଁ ତାକୁ ଗ୍ରହଣ କରିବି। ସେତେବେଳେ ହତ୍ୟା କରିଥିବା ନେଇ ସ୍ୱୀକାର କରି ଭିଡିଓ ଜାରି କରିଥିବା ବେଳେ ତାଙ୍କର ଅବସ୍ଥା କିପରି ଥିଲା ଆଉ ଏବେ ପୋଲିସ ହେପାଜତକୁ ଗଲା ପରେ କିପରି ସ୍ଥିତିରେ ପହଞ୍ଚିଛି, ଉଭୟ ଭିଡିଓକୁ ଦେଖିଲେ ଆପଣ ବୁଝିଯିବେ। ଅବଶ୍ୟ ସେ ଜଣେ ହତ୍ୟାକାରୀ ଜଣେ କି ଦୁଇ ଜଣ ନୁହେଁ, ଏକାଥର କିଏ ପାଞ୍ଚ ଜଣଙ୍କୁ ମାରିଛନ୍ତି। ହେଲେ ବିଚାର ନ ସରିବା ପର୍ଯ୍ୟନ୍ତ ସେ ସୁରକ୍ଷିତ ରହିବା ଏକାନ୍ତ ଆବଶ୍ୟକ। ପୋଲିସ ହେପାଜତକୁ ଆସିବା ପରେ ଅଭିଯୁକ୍ତ ଶିବପ୍ରସାଦ ସୁରକ୍ଷିତ ରହିବା ପରବର୍ତ୍ତୀ କିଭଳି ସ୍ଥିତିରେ ପହଞ୍ଚିଛନ୍ତି ଆପଣମାନେ ସହଜରେ ଅନୁମାନ କରିପାରୁଥିବେ।